ହ୍ୟାଲୋ ଏଭ୍ରିୱାନ୍, ମୋ ଏଜୁକେସନ୍ ଚ୍ୟାନେଲ୍ ଟିଚିଂ ଡାଏରୀ 2.0କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଲୋଚନା କରିବା କେଉଁ ରାଜ୍ୟର କିଏ ମୁଖ୍ୟମନ୍ତ୍ରୀ ପଦବୀରେ ନିଯୁକ୍ତ ଅଛନ୍ତି, ସେ ବିଷୟରେ ଏହି ଭିଡ଼ିଓରେ ଶିଖିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? Option A Naveen Patnaik, option B Mohan Charan Majhi, option C Prafulla Chandra Pradhan, option D V K Pandian. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଅପସନ୍ ବି ମୋହନ ଚରଣ ମାଝୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଘାଳୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଏ କଂରାଡ ସଙ୍ଗମ, ଅପସନ୍ ବି ଲାଲ ଦୁହମା, ଅପସନ୍ ସି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଅପସନ୍ ଡି ନେଇଫ୍ୟୁ ରିଓ। ଫ୍ରେଣ୍ଡସ୍, ଏହାର ଉତ୍ତର ଅପସନ୍ ଏ କଂରାଡ ସଙ୍ଗମ। ପରବର୍ତ୍ତୀ ପ୍ରଶ୍ନ, ଗତ ନିର୍ବାଚନରେ ନିର୍ବାଚିତ ମିଜୋରାମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? Option A N Rangaswamy, option B Mohan Majhi, option C Lalduhoma, option D Neiphiu Rio. ଏହାର ଉତ୍ତର ଅପସନ୍ ସି ଲାଲଦୁହୋମା। ପରବର୍ତ୍ତୀ ପ୍ରଶ୍ନ, ନାଗାଲାଣ୍ଡ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? Option A N Rangaswamy, option B Bhagwant Singh Mann, option C Bhajan Lal Sharma, option D Neiphiu Rio. ଏହାର ଉତ୍ତର ଅପସନ୍ ଡି ନେଇଫ୍ୟୁ ରିଓ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ପୁଦୁଚେରୀ ରାଜ୍ୟରେ ଥିବା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A N Rangaswamy, option B Bhagwant Singh Mann, option C Bhajan Lal Sharma, option D Prem Singh Tamang. ଏହାର ଉତ୍ତର ଅପସନ୍ ଏ ଏନ୍ ରଙ୍ଗସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A N Rangaswamy, option B Bhagwant Singh Mann, option C Bhajan Lal Sharma, option D Prem Singh Tamang. Friends, ଏହାର ଉତ୍ତର ହେଇଯିବ ଅପସନ୍ ବି ଭଗବନ୍ତ ସିଂ ମାନ। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପଦବୀରେ କିଏ ଅଛନ୍ତି? Option A M K Stalin, option B Revanth Reddy, option C Bhajan Lal Sharma, option D Manik Saha. ଏହାର ଉତ୍ତର ହେଇଯିବ ଅପସନ୍ ସି ଭଜନ ଲାଲ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ସିକିମ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପଦବୀରେ କିଏ ଅଛନ୍ତି? Option A Revanth Reddy, option B M K Stalin, option C Yogi Adityanath, option D Prem Singh Tamang. ଏହାର ଉତ୍ତର ଅପସନ୍ ଡି ପ୍ରେମ ସିଂ ତମାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, 7 ମେ 2021ରେ ନିର୍ବାଚିତ ପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ଆସିଥିବା ମନ୍ତ୍ରୀଙ୍କ ନାମ କ'ଣ? Option A M K Stalin, option B Mohan Majhi, option C Revanth Reddy, option D Manik Saha. ଏହାର ଉତ୍ତର ଅପସନ୍ ଏ ଏମ୍ କେ ଷ୍ଟାଲିନ୍। ପରବର୍ତ୍ତୀ ପ୍ରଶ୍ନ, 7 ଡିସେମ୍ବର 2023 ନିର୍ବାଚନ ପରେ ତେଲେଙ୍ଗାନାରେ ରହି ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Mohan Charan Majhi, option B Bhajan Lal Sharma, option C Yogi Adityanath, option D Revanth Reddy. ଏହାର ଉତ୍ତର ଅପସନ୍ ଡି ରେବନ୍ତ ରେଡ୍ଡି। ପରବର୍ତ୍ତୀ ପ୍ରଶ୍ନ, 15 ମେ 2022ରୁ ଅଦ୍ୟାବଧି ତ୍ରିପୁରାର ମୁଖ୍ୟମନ୍ତ୍ରୀ କିଏ? Option A Revanth Reddy, option B Pushkar Singh Dhami, option C Manik Saha, option D Mamata Banerjee. Friends, ଏହାର ଉତ୍ତର ଅପସନ୍ ସି ମାନିକ ସାହା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2017 ନିର୍ବାଚନ ପରେ ଆଜି ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ କିଏ ରହିଆସିଛନ୍ତି? Option A Prem Singh Tamang, option B Yogi Adityanath, option C Pushkar Singh Dhami, option D Mamata Banerjee. ଏହାର ଉତ୍ତର ଅପସନ୍ ବି ଯୋଗୀ ଆଦିତ୍ୟନାଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କିଏ ଅଛନ୍ତି? Option A Mamata Banerjee, option B N Rangaswamy, option C N Chandrababu Naidu, option D Pushkar Singh Dhami. ଏହାର ଉତ୍ତର ଅପସନ୍ ଡି ପୁଷ୍କର ସିଂ ଧାମୀ। ପରବର୍ତ୍ତୀ ପ୍ରଶ୍ନ, 2011 ନିର୍ବାଚନ ପରେ ଆଜି ପର୍ଯ୍ୟନ୍ତ ରହି ଆସିଥିବା ୱେଷ୍ଟ ବେଙ୍ଗାଲର ମୁଖ୍ୟମନ୍ତ୍ରୀ କିଏ? Option A Mamata Banerjee, option B N Chandrababu Naidu, option C Pema Khandu, option D Himanta Biswa Sarma. ଏହାର ଉତ୍ତର ଅପସନ୍ ଏ ମମତା ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, 2024 ନିର୍ବାଚନ ପରେ ଆନ୍ଧ୍ରପ୍ରଦେଶର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ କିଏ? Option A Siddaramaiah, option B N Biren Singh, option C Champai Soren, option D N Chandrababu Naidu. ଏହାର ଉତ୍ତର ଅପସନ୍ ଡି ଏନ୍ ଚନ୍ଦ୍ରବାବୁ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଅରୁଣାଚଳ ପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ କିଏ ଅଛନ୍ତି? Option A Nitish Kumar, option B Himanta Biswa Sarma, option C Vishnu Deo Sai, option D Pema Khandu. ଏହାର ଉତ୍ତର ଅପସନ୍ ଡି ପେମ ଖଣ୍ଡୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆସାମ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦବୀରେ କିଏ ଅଛନ୍ତି? Option A Nitish Kumar, option B Pramod Sawant, option C Himanta Biswa Sarma, option D Vishnu Deo Sai. Friends, ଏହାର ଉତ୍ତର ଅପସନ୍ ସି ହିମାନ୍ତ ବିଶ୍ୱ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ବିହାର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କିଏ ଅଛନ୍ତି? Option A Nitish Kumar, option B Vishnu Deo Sai, option C Arvind Kejriwal, option D Pramod Sawant. Friends, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ନୀତିଶ କୁମାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 ଡିସେମ୍ବର 2023ରେ ନିର୍ବାଚିତ ଛତିଶଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? Option A Nitish Kumar, option B Vishnu Deo Sai, option C Arvind Kejriwal, option D Himanta Biswa Sarma. ଏହାର ଉତ୍ତର ଅପସନ୍ ବି ବିଷ୍ଣୁ ଦେଓସାଇ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଥିବା ମନ୍ତ୍ରୀଙ୍କ ନାମ କ'ଣ? Option A Pramod Sawant, option B Bhupendra Bhai Patel, option C Arvind Kejriwal, option D Nayab Singh Saini. ଏହାର ଉତ୍ତର ଅପସନ୍ ସି ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋଆ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ କିଏ ଅଛନ୍ତି? Option A Arvind Kejriwal, option B Pramod Sawant, option C Praful Chandra Pradhan, option D Sukhvinder Singh Sukhu. Friends, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ପ୍ରମୋଦ ସାୱନ୍ତ। ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। 13 ସେପ୍ଟେମ୍ବର 2021 ନିର୍ବାଚନ ପରେ ଗୁଜରାଟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? Option A Nayab Singh Saini, option B Pramod Sawant, option C Bhupendra Bhai Patel, option D Champai Soren. ଏହାର ଉତ୍ତର ଅପସନ୍ ସି ଭୂପେନ୍ଦ୍ର ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, 2024 ନିର୍ବାଚନ ସମାପ୍ତ ପରେ ହରିୟାଣାର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? Option A Pinarayi Vijayan, option B Mohan Yadav, option C Eknath Shinde, option D Nayab Singh Saini. ଉତ୍ତର ହେଲା ଅପସନ୍ ଡି ନୟାବ ସିଂ ସାଇନି। ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Sukhvinder Singh Sukhu, option B Champai Soren, option C Mohan Yadav, option D N Biren Singh. ଏହାର ଉତ୍ତର ଅପସନ୍ ଏ ସୁଖବିନ୍ଦର ସିଂ ସୁଖୁ। ପରବର୍ତ୍ତୀ ପ୍ରଶ୍ନ, 2024 ନିର୍ବାଚନ ପରେ ନୂତନ ଭାବରେ ନିର୍ବାଚିତ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? Option A Pinarayi Vijayan, option B Champai Soren, option C Siddaramaiah, option D Mohan Yadav. ଏହାର ଉତ୍ତର ହେଲା ଅପସନ୍ ବି ଚମ୍ପାଇ ସୋରେନ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ? Option A Pinarayi Vijayan, option B Mohan Yadav, option C Eknath Shinde, option D Siddaramaiah. Friends, ଏହାର ସଠିକ୍ ଉତ୍ତର ଅପସନ୍ ଡି ସିଦ୍ଧରାମୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 ଡିସେମ୍ବର 2023 ନିର୍ବାଚନ ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କିଏ ରହି ଆସିଛନ୍ତି? Option A Champai Soren, option B Pinarayi Vijayan, option C Mohan Yadav, option D Eknath Shinde. ଏହାର ଉତ୍ତର ଅପସନ୍ ବି ପିନରାଇ ବିଜୟାନ। ପରବର୍ତ୍ତୀ ପ୍ରଶ୍ନ, 13 ଡିସେମ୍ବର 2023 ନିର୍ବାଚନ ପରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କିଏ ରହିଆସିଛନ୍ତି? Option A Eknath Shinde, option B N Biren Singh, option C Bhupendra Bhai Patel, option D Mohan Yadav. ଏହାର ଉତ୍ତର ଅପସନ୍ ଡି ମୋହନ ଯାଦବ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଥିବା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Eknath Shinde, option B Pinarayi Vijayan, option C N Biren Singh, option D Arvind Kejriwal. ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଏକନାଥ ସିନ୍ଦେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିପୁର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? Option A Mamata Banerjee, option B Pinarayi Vijayan, option C N Biren Singh, option D Pushkar Singh Dhami. Friends, ଏହାର ଉତ୍ତର ହେଇଯିବ option C N Biren Singh. Friends, ଆଜିର ଭିଡ଼ିଓରେ ଆଲୋଚନାକୁ ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ହଁ, ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତାହେଲେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।